ନମସ୍କାର, ଜୟଶ୍ରୀ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟନ୍ କଷା ଶିଖେଇବି। ମଟନ୍ କଷାଟି ଆମର କିପରି ହେଇଛି, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମଟନ୍ କଷା କରିବା ପାଇଁ ଫାଷ୍ଟ ମଟନ୍କୁ ଏଠି ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଏଠି ଦେଇଛି ଅଳ୍ପ କିଛି ସୋରିଷ ତେଲ ଆଉ କିଛି ହଳଦୀ, ଅଦା, ରସୁଣ, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଆଉ ତାକୁ ଏମିତି ହାଲକା ଟିକେ ଗୋଳେଇ ଦେଇଛି। ହାଲକା ଟିକେ ଗୋଳେଇ ସାରିଲା ପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଯେଉଁଟା ମଟନ୍ କଷାରେ ବଢ଼ିଆ ଟେଷ୍ଟ ଆସିଥାଏ। ଲେମ୍ବୁଟି ଚିପୁଡ଼ିଲା ପରେ ତାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ରେ ଟିକେ ରଖିଦେବା। ଏବେ ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେବା, ଦେବା ଏଥିରେ କିଛି ଗୋଟା ମସଲା। ଗୋଟା ମସଲା ଏଠି କିଛି ମୁଁ ଡାଲଚିନି ଆଉ କିଛି ଗୋଲମରିଚ ବ୍ୟବହାର କରିଛି। ଭଲରେ ଫୁଟିଗଲା ପରେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଏଥିରେ ଆମେ ଦେଇଦେବା। ମଟନ୍କୁ ଦେଲା ପରେ ମଟନ୍କୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ଦେବା। ମଟନ୍ଟି ଆମର ଭଲକି ଗୋଳେଇ ସାରିଲା ପରେ ଏଥିରେ ଦେବା କିଛି କଟା ପିଆଜ। ପିଆଜକୁ ଦେଲା ପରେ ଟିକେ ଏମିତି ତାକୁ ପୁଣି ଥରେ ଗୋଳେଇ ଦେବା। ତାପରେ ଆମେ ପକାଇବା କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏମିତି କାଶ୍ମୀର ଲଙ୍କା ଗୁଣ୍ଡ ଦେଲା ପରେ ମୁଁ ପୁଣି ଥରେ ଏମିତି ଭଲ ଭାବରେ ତାକୁ ଗୋଳେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା, ମଟନ୍ଟି ଭଲ ଭାବରେ ଭାଜି ହେଇଯିବା ଲାଗି। ମଟନ୍ ଆମେ ପାଣି ଦେଇନଥିଲୁ, କିନ୍ତୁ କିଛି ସମୟ ଭାଜିଲା ପରେ ମଟନ୍ ଏମିତି ଆପେ ପାଣି ବାହାରି ଆସିଛି। ମଟନ୍ଟି ଏବେ ଆମର ଭଲସେ ଭଜା ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ନେକ୍ସଟ ଆମେ ମସଲା ବନେଇବା। ମସଲା ବନେଇବା ପାଇଁ ଗୋଟେ କଡ଼େଇରେ ଅଳ୍ପ ଦେବା ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ମଟନ୍ କଷାରେ ଭଲ କଲର୍ ଆସିବା ପାଇଁ ଏଠି କିଛି ମୁଁ ଚିନି ବ୍ୟବହାର କରିଛି। ଦେଇଦେବା ଅଳ୍ପ ଟିକେ ଚିନି। ଚିନିଟି ହାଲକା ଗରମ ହେଇ ଆସିଲେ ଆମେ ଏଥିରେ ଗୋଟା ମସଲା ପକାଇଦେବା। ଏଠି ମୁଁ ପକାଇଛି ଅଳ୍ପ କିଛି ଜିରା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ପକାଇଛି ଡାଲଚିନି ଆଉ ଗୋଲମରିଚ, ତାପରେ କିଛି କଞ୍ଚା ଲଙ୍କା, ତାକୁ ମଧ୍ୟ କାଟିକି ପକାଇ ଦେଇଛି। କଞ୍ଚା ଲଙ୍କାଟି ଭଲକି ଫୁଟିଗଲା ପରେ ଏଇଥିରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜ ସବୁ ଦେଇସାରିଲା ପରେ ପିଆଜକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ କଷିବା, ଯେଉଁଟାକି ପିଆଜଟି ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମଝିରେ ମଝିରେ ପିଆଜଟିକୁ ଏମିତି ହାଲକା ହାଲକା ଗୋଳଉଥିବା, ନହେଲେ ପିଆଜଟି ତଳେ ଲାଗିଯିବ। 2ରୁ 3 ମିନିଟ୍ ହେଇଗଲାଣି। ପିଆଜଟି ଦେଖନ୍ତୁ, ଆମର ହାଲକା ରେଡ଼୍ ବ୍ରାଉନ୍ ମଧ୍ୟ ହେଇସାରିଲାଣି। ଏବେ ଏଥିରେ ଆମେ ଶୁଖିଲା ଲଙ୍କା, ଅଦା, ରସୁଣର ଗୋଟେ ପେଷ୍ଟ ବନେଇ ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ଦେଲା ପରେ ପାଣି ନ ଦେଇକି ଆକୁ ଆମେ ଭଲ ଭାବରେ ସମୟ ପାଇଁ କଷିବା। ଅଦା ରସୁଣର ପେଷ୍ଟ ପକାଇଲା ପରେ ମସଲାଟିକୁ ଆମେ ଆହୁରି 5 ମିନିଟ୍ ଭଲ ଭାବରେ କଷିଦେବା, ଅଦା ରସୁଣର ସ୍ମେଲ୍ଟି ଗଲା ପର୍ଯ୍ୟନ୍ତ, ନହେଲେ ଟେଷ୍ଟଟି ବହୁତ ଖରାପ ଲାଗିଥାଏ। 5 ମିନିଟ୍ ପରେ ଦେଖନ୍ତୁ, ମସଲାଟି ଆମର ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଆପଣମାନେ ଚାହିଁଲେ କଟା ଟମାଟୋ ବଦଳରେ ଟମାଟୋର ଗୋଟେ ପେଷ୍ଟ ବନେଇକି ମଧ୍ୟ ଏଥିରେ ଆପଣମାନେ ପକାଇ ପାରିବେ। ତାକୁ ଏମିତି 5 ମିନିଟ୍ କଷିଲା ପରେ ମସଲାଟି ଆମର ରେଡ଼ି ହେଇଯାଇଛି। ଏବେ ୟା ଦେହରେ ଆମେ ପକାଇବା କିଛି ଶୁଖିଲା ମସଲା। ଶୁଖିଲା ମସଲାରେ ଆମେ ଏଠି ପକାଇଛୁ ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ ଆଉ କିଛି ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆମେ ପକାଇଛୁ, କାରଣ ଏଥିରେ ଆମେ ଲଙ୍କା ବଟା ଦେଇସାରିଛୁ। ଆଉ କିଛି ଏଥିରେ ଗରମ ମସଲା। ତାପରେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏହି ମସଲାଟିକୁ ଆମେ 5 ମିନିଟ୍ ଭଲକି କଷିଲା ପରେ ଯେତେବେଳେ ଦେହରୁ ଟିକେ ହାଲକା ତେଲ ବାହାରି ଆସିବ, ତାପରେ ଆମେ ଏଥିରେ ଗରମ ପାଣି ଅଳ୍ପ ଆଡ଼୍ କରିବା। ଏବେ ମସଲାଟିକୁ ଭଲ ଭାବରେ ଆମେ କଷିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାଟା କେମିତି ତେଲ ବାହାରି ଆସିଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଗରମ ପାଣି। ଥଣ୍ଡା ପାଣି ଦେବା ନାହିଁ, ଗରମ ପାଣି ଏଥିରେ ଆମେ ଦେବା। ଗରମ ପାଣି ଦେଇ ସାରିଲା ପରେ ହାଲକା ଟିକେ କଷିବା। ତାପରେ ଦେବା କିଛି ହଳଦୀ ଗୁଣ୍ଡ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି 2 ମିନିଟ୍ ପାଇଁ କଷିଦେବା। ମସଲାଟି ଏବେ ଆମର ରେଡ଼ି ହେଇଯାଇଛି। ଆଗରୁ କିଛି ଆଳୁକୁ ମୁଁ ଭାଜିକି ରଖିଥିଲି, ତାକୁ ଏଥିରେ ଆମେ ଏମିତି ଦେଇଦେବା। ଭଜା ଆଳୁ ଦେଇ ସାରିଲା ପରେ ଆଳୁକୁ ଆଉ ମସଲାକୁ 2 ମିନିଟ୍ ପାଇଁ ଏମିତି ଭଲ ଭାବରେ କଷିଦେବା। ଆଳୁ ଆଉ ମସଲା ଦେଖନ୍ତୁ, ଭଲ ଭାବରେ ମିଶି ସାରିଲେଣି, ମାନେ କଷି ହେଇସାରିଲେଣି। ଏବେ ଯେଉଁ ଆମେ ମଟନକୁ ଭାଜିକି ରଖିଥିଲେ, ତାକୁ ଆମେ ଦେଇଦେବା। ମଟନକୁ ଦେଇଦେଲା ପରେ ମଟନକୁ ମଧ୍ୟ ଭଲ ଭାବରେ ଏମିତି ଗୋଳାଇ ଦେବା। ମଟନଟି ମଧ୍ୟ ଏବେ ଆମର ଭଲକି ଗୋଳେଇ ହେଇସାରିଲାଣି। ଆକୁ ଆମେ କିଛି ସମୟ ପାଇଁ 2-3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 2-3 ମିନିଟ୍ ପରେ ଘୋଡ଼ା କାଢ଼ିବା ଆଉ ତାକୁ ଟିକେ ଏମିତି ହାଲକା ଗୋଳାଇ ଦେବା। ମଟନକୁ ଏମିତି ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ଏଥିରେ ଆମେ ମଟନଟି ସିଝିବା ପାଇଁ କିଛି ଗରମ ପାଣିକୁ ଆଡ଼୍ କରିବା। ଗରମ ପାଣି ଦେଇ ସାରିଲା ପରେ ମଟନକୁ ଏମିତି ଟିକେ ଗୋଳେଇ ଦେବା। ତାପରେ ତାକୁ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ାଟି କାଢ଼ିବା। ଦେଖନ୍ତୁ, ମଟନ୍ ଆମର କେମିତି ଦେଖାହେଉଛି। ବଢ଼ିଆ ବାସ୍ନା ବି ମଧ୍ୟ ଆସିଲାଣି। ଆକୁ ଏବେ କ'ଣ ନା ହାଲକା ଟିକେ ଗୋଳାଇ ଦେବା। ମଟନ୍ଟି ଏପର୍ଯ୍ୟନ୍ତ ଆମର ଭଲ ଭାବରେ ସିଝି ନାହିଁ, ତେଣୁକରି ମଟନ୍ଟି ଭଲ ଭାବରେ କେମିତି ସିଝିବ, ସେଥିପାଇଁ ଆମେ ତାକୁ ଗୋଟେ ପ୍ରେସର୍ କୁକର୍ରେ ଦେଇକି ତିନୋଟି ଖଣ୍ଡେ ସିଟି ଦେଇଦେବା, ଯେଉଁ ଯାହାକି ମଟନ୍ଟି ଜଲ୍ଦି ସିଝିଯିବ। ଗୋଟେ ପ୍ରେସର୍ କୁକର୍ ନେବା ଆଉ ଯେଉଁ କଡ଼େଇରେ ଯେଉଁ ମଟନ୍ ଥିଲା, ତାକୁ ଏମିତି ଦେଇ ଦେଇକି ଆଦେହରେ କିଛି ଗୋଟା ରସୁଣ ପକାଇଦେବା ଆଉ ମଟନ୍ ସିଝିବା ପାଇଁ ଦେବା କିଛି ଗରମ ପାଣି। ଦେଲା ପରେ ତାକୁ ବନ୍ଦ କରିକି ବସେଇଦେବା ଗ୍ୟାସ୍ରେ ଆଉ ତିନୋଟି ସିଟି ଦେଲା ପରେ ଗ୍ୟାସ୍ଟିକୁ ଆମେ ବନ୍ଦ କରିଦେବା। କିଛି ସମୟ ପରେ ତିନୋଟି ଯାକ ସିଟି ଦେଇଦେଲା। ଏବେ ଆମେ ପ୍ରେସର୍ କୁକର୍ଟିକୁ ଖୋଲିବା। ଆମେ ଯେଉଁ ଗୋଟା ରସୁଣ ପକାଇଥିଲେ, ତା ଲାଗି ମଟନ୍ର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଏବେ ମଟନ୍କୁ ଟିକେ ହାଲକା ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, ଟେଷ୍ଟି ମଟନ୍ କରି। ଆର ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଠି କିଛି ଆଡ଼୍ କରିବା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଯାଇଛି ଟେଷ୍ଟି ମଟନ୍ କଷା। ଆପଣମାନେ ଚାହିଁଲେ ଏହାକୁ ଗରମ ଭାତ ସହିତ ମଧ୍ୟ ଖାଇପାରିବେ ଆଉ ଗରମ ଗରମ ରୁଟି ସହ ମଧ୍ୟ ଖାଇପାରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ। ଆଜିର ରେସିପିଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। Thank you for watching.